ପରମାତ୍ମା କହିଥାନ୍ତି, ବନ୍ଧୁଗଣ, ମୁଁ କେବେ ବି କାହାର ଭାଗ୍ୟକୁ ବନେଇ ନଥାଏ, ବରଂ ମନୁଷ୍ୟ ସ୍ୱୟଂ ନିଜେ ନିଜର ଭାଗ୍ୟକୁ ବନେଇଥାଏ। ଯେଉଁ କର୍ମ ଆଜି ତୁମେ କରୁଅଛ, ତାହାର ଫଳ ଆପଣଙ୍କୁ କାଲି ପ୍ରାପ୍ତ ହେବ, ଏବଂ ଯାହା ତୁମର ଏବେ ଭାଗ୍ୟ ଅଛି, ତାହା ତୁମର ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ, ଏବଂ ସେହି ଆଧାରରେ ଆମର ଜନ୍ମକୁଣ୍ଡଳୀ ନିର୍ମାଣ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 6 ମାସ କିପରି ରହିବ, ଅର୍ଦ୍ଧବାର୍ଷିକ ରାଶିଫଳ ବିଷୟରେ ସଠିକ୍ ବିବରଣୀ ଜାଣିବା, ଜୁଲାଇ 2024ରୁ ନେଇ କରି ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି, ଏହି ବିଷୟରେ ଆଜି ଆମେ ଜାଣିବା। ଆଗାମୀ 6 ମାସରେ ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେବେ, ଏବଂ କେଉଁ ତାରିଖରେ କେଉଁ ଗ୍ରହମାନଙ୍କର ଗୋଚର ହେବ, ଏବଂ ଗ୍ରହମାନଙ୍କର ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ରହିଅଛି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। କ'ଣ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ଏବଂ କ'ଣ ଅଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ସମସ୍ତ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା, ଏବଂ ଭିଡ଼ିଓ ଶେଷରେ କିଛି ଉପାୟ ମଧ୍ୟ ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ ଥିବା ସବୁ ସମସ୍ୟା ଦୂର ହେବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ତ ଚାଲନ୍ତୁ ଜାଣିବା ଆଗାମୀ 6 ମାସ ମାନେ ଜୁଲାଇ 2024ରୁ ନେଇ କରି ଡିସେମ୍ବର 2024 ପର୍ଯ୍ୟନ୍ତ କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ସେହି ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭରାଶି ହୋଇଥାଏ, ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ରାଶିଚକ୍ରର 11ତମ ରାଶି ହେଉଛି କୁମ୍ଭରାଶି, ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ, ଏବଂ ଶନିଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ଅଷ୍ଟମ ଭାବରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର ବିରାଜମାନ ଅଛନ୍ତି, ଏବଂ ଆପଣଙ୍କର ଚତୁର୍ଥ ଭାବରେ ବୁଧ ବିରାଜମାନ ଅଛନ୍ତି। ତ ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନିଦେବ, ଏବଂ ଶନି ଆପଣଙ୍କର ଲଗ୍ନ ଭାବରେ ନିଜ ଘରେ ବିରାଜମାନ ଅଛନ୍ତି, ଏବଂ 14 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ଏଠାରେ ବକ୍ରି ଅବସ୍ଥାରେ ରହିବେ। ବକ୍ରିମାନେ ଶନିଦେବ ଆପଣଙ୍କର ଦ୍ୱାଦଶ ଭାବର ଫଳ ମଧ୍ୟ ଦେବେ, ଏବଂ ଦ୍ୱାଦଶ ଭାବ ମଧ୍ୟ ଶନିଙ୍କର ନିଜ ଘର ଅଟେ। ତ ବାକି 6 ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବଡ଼ ସମସ୍ୟା ହେବାର ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ସମୟ ସମୟରେ ହସ୍ପିଟାଲର ଚକର କାଟିବାକୁ ପଡ଼ିପାରେ। ତାହା ଆପଣଙ୍କ ପାଇଁ ହେଉ, କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟମାନଙ୍କ ପାଇଁ ହେଉ, ଆପଣଙ୍କୁ ହସ୍ପିଟାଲର ଚକର କାଟିବାକୁ ପଡ଼ିପାରେ। କ'ଣ ପାଇଁ ନା ଆପଣଙ୍କର ନବମ ଭାବର ଅଧିପତି ଶୁକ୍ର ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ। 7 ଜୁଲାଇରୁ ନେଇକରି 1 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ରହିବେ। ତ ଏଥିଦ୍ୱାରା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇପାରେ, ଖାସ୍ କରି ଆଖିରେ ଜ୍ୱଳନ ହେବା, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଯିବା, ଦାନ୍ତରେ କିଛି ସମସ୍ୟା ଦେଖାଦେଇପାରେ, ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି, ଆପଣଙ୍କର ମୋଟାପଣ ଟିକେ ବଢ଼ିପାରେ। ତ ଆପଣ 7 ଜୁଲାଇରୁ ନେଇକରି 1 ଅଗଷ୍ଟ ପର୍ଯ୍ୟନ୍ତ ଏବଂ 25 ଅଗଷ୍ଟରୁ ନେଇକରି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ, ନହେଲେ ବାକି ଦିନମାନଙ୍କରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ପାଠପଢ଼ାର ସ୍ଥିତି କିପରି ରହିବ ଆଗାମୀ 6 ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ, ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଦ୍ଧଦେବ, ଏବଂ ବୁଦ୍ଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ଏବଂ ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର ବିରାଜମାନ ଅଛନ୍ତି।
ତ 15 ଜୁଲାଇ ପୂର୍ବରୁ ଆପଣଙ୍କର ପାଠପଢ଼ା ଭଲ ନାହିଁ, କିନ୍ତୁ 15 ଜୁଲାଇ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି। ତ ଆଗାମୀ 6 ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି, କିନ୍ତୁ ଶନିଙ୍କର 7:30 ଚାଲୁଅଛି। ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତ ଆପଣ ଆଗାମୀ 6 ମାସ ଭିତରେ ଆପଣ ଆପଣଙ୍କର ଆଳସ୍ୟକୁ ତ୍ୟାଗ କରି ପାଠପଢ଼ାରେ ମନ ଦିଅନ୍ତୁ, ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଏହି ସମୟରେ ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଲାଗିଯାଆନ୍ତୁ, ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। କିନ୍ତୁ ମଙ୍ଗଳ ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଉଚ୍ଚାର କରିବେ, 27 ଅଗଷ୍ଟରୁ ନେଇ କରି 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମନ ଟିକେ ଡାଇଭର୍ଟ ହୋଇପାରେ, ପାଠପଢ଼ାରେ ଲାଗି ନପାରେ। ନହେଲେ ବାକି 6 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ମୋଟାମୋଟି ଦେଖିବାକୁ ଗଲେ ଆଗାମୀ 6 ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଆଗାମୀ 6 ମାସରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଏବଂ ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଏହି ଜୁଲାଇ ମାସ ଆରମ୍ଭରୁ ସାମାନ୍ୟ ଆପଣଙ୍କର ପ୍ରେମ ଜୀବନରେ ଟିକେ ମନମନାନ୍ତର ତାଳମେଳ ରହିନପାରେ, କଳି ଝଗଡ଼ା ହୋଇପାରେ। ଆପଣଙ୍କର ପ୍ରେମ ଜୀବନରେ ଉତ୍ଥାନ ପତନ ଦେଖାଦେଇପାରେ, ବେଳେବେଳେ ଆପଣଙ୍କ ଭିତରେ କ୍ରୋଧ ଦେଖାଦେଇପାରେ, ଏବଂ ବେଳେବେଳେ ଆପଣ ଦୁଇଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। କିନ୍ତୁ 15 ଜୁଲାଇ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, ଏବଂ 27 ଅଗଷ୍ଟରୁ ନେଇ କରି 31 ଅକ୍ଟୋବର ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ତ ଆପଣଙ୍କର ପ୍ରେମ ଜୀବନରେ ଟିକେ ମନମନାନ୍ତର ଦେଖାଦେଇପାରେ, କ୍ରୋଧ ବଢ଼ିପାରେ, କଳି ଝଗଡ଼ା ହୋଇପାରେ। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ, ଆପଣଙ୍କ ମଧ୍ୟରେ ରାଗ ବଢ଼ିପାରେ। ଆପଣ ରାଗରେ ଆପଣଙ୍କର ପାର୍ଟନରକୁ କିଛି କହିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଉପୁଜିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ନହେଲେ ବାକି ଦିନମାନଙ୍କରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି। ଆପଣ ଦୁଇଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ମଧୁର ସମ୍ପର୍କ ସ୍ଥାପନ ହେବ, ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ତ ସେମାନଙ୍କ ପାଇଁ ଅକ୍ଟୋବର ପରର ସମୟ ବହୁତ ଶୁଭ ଅଛି। ସେମାନଙ୍କର ପୁନର୍ବାର କଥାବାର୍ତ୍ତା ହୋଇପାରେ, ପ୍ୟାଚ୍ଅପ୍ ମଧ୍ୟ ହୋଇପାରେ। ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନ ଆଗାମୀ 6 ମାସରେ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଏବଂ ସପ୍ତମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ରହିବେ। ଷଷ୍ଠ ଘରକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। 16 ଜୁଲାଇରୁ ନେଇ କରି 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ କଥାରେ କଳି ଝଗଡ଼ା ହୋଇପାରେ, ମନ ମନାନ୍ତର ହୋଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବଂ 16 ସେପ୍ଟେମ୍ବରରୁ ନେଇ କରି 16 ଅକ୍ଟୋବର ପର୍ଯ୍ୟନ୍ତର ସମୟ ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିପାରେ, କିନ୍ତୁ 16 ଅଗଷ୍ଟରୁ ନେଇ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଭ୍ରମଣର ଯୋଗ ବନୁଅଛି, ଆପଣ ଦୁଇଜଣ ମିଶିକି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣ ଦୁଇଜଣ ମିଶିକି କୌଣସି ଏକ ବଡ଼ ଡିସିସନ୍ ନେଇପାରନ୍ତି। ଆପଣ ଦୁଇଜଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ, ଭଲ ବୁଝାମଣା ରହିବ, ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଆଗାମୀ 6 ମାସରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଏବଂ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶୁକ୍ରଦେବ, ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ 7 ଜୁଲାଇକୁ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ। 7 ଜୁଲାଇରୁ ନେଇ କରି 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। 7 ଜୁଲାଇରୁ ନେଇ କରି 1 ଅଗଷ୍ଟ ମଧ୍ୟରେ ଆପଣ ଯାହା ବି କରୁଛନ୍ତି ଭାବିଚିନ୍ତିକି କରନ୍ତୁ, ତରବରିଆ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।
ପୁଣି 1 ଅଗଷ୍ଟରୁ ନେଇକରି 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଏହି ସମୟରେ ଆପଣ ଯଦି ଚାହିଁବେ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରିବେ, କୌଣସି ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରିବେ, ଶୁଭଫଳ ପ୍ରାପ୍ତି ହେବ, ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରିବେ କିମ୍ବା କୌଣସି ଜିନିଷ କ୍ରୟ ବିକ୍ରୟ କରିପାରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ପୁଣି ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। 25 ଅଗଷ୍ଟରୁ ନେଇକରି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଏଠାରେ କମଜୋର ଅବସ୍ଥାରେ ରହିବେ। ତ ଏହି ସମୟ ମଧ୍ୟରେ ଆପଣ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ତରବରିଆ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ଭାଗ୍ୟ ଆପଣଙ୍କର କମଜୋର ଅଛି। ଏବଂ ସବୁଠାରୁ ଆପଣଙ୍କର ଭାଗ୍ୟ ଭଲ ରହିବ ଯେତେବେଳେ ଶୁକ୍ର ଆପଣଙ୍କର ନବମ ଭାବକୁ ଗୋଚର କରିବେ। 19 ସେପ୍ଟେମ୍ବରରୁ ନେଇକରି 30 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ରହିବେ। ତ ଏହାପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଏହି ସମୟରେ ଆପଣଙ୍କର ଭାଗ୍ୟ ସର୍ବଶ୍ରେଷ୍ଠ ରହିବ। ଆପଣ ଏହି ସମୟରେ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରିବେ କିମ୍ବା ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ, ଶୁଭଫଳ ପ୍ରାପ୍ତି ହେବ। କ୍ୟାରିଅରର କଥା ହେବା, ଯଦି ମଙ୍ଗଳ ହେଉଛନ୍ତି ଆପଣଙ୍କର କ୍ୟାରିଅର ଭାବର ଗ୍ରହ, ବନ୍ଧୁଗଣ ବର୍ତ୍ତମାନ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ 13 ଜୁଲାଇକୁ ଆପଣଙ୍କର ଚତୁର୍ଥ ଭାବକୁ ପ୍ରବେଶ କରିବେ ଏବଂ 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କର କାମକାର୍ଯ୍ୟରେ ବହୁତ ଉନ୍ନତି କରିବେ। ଆପଣଙ୍କର କାମ କରିବାର ତରିକା ବଦଳିଯିବ। ଆପଣ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ, ବହୁତ ଭଲ ଭାବରେ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହୋଇପାରେ, ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି, କାହିଁକିନା ମଙ୍ଗଳ କେନ୍ଦ୍ରରେ ରହି ନିଜ ଘରକୁ ଦଶମ ଘରକୁ ଦେଖିବେ। ଏହାପରେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ। 27 ଅଗଷ୍ଟରୁ ନେଇକରି 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ମଙ୍ଗଳ ଆପଣଙ୍କର ଏକାଦଶ ଭାବକୁ ଦେଖିବେ। ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହେବ। ଆପଣଙ୍କର କ୍ୟାରିଅରରେ ପରିବର୍ତ୍ତନ ଆସିପାରେ, ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କୁ ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆକସ୍ମିକ ଧନ ପ୍ରାପ୍ତି ହେବ, ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହୋଇପାରେ। 27 ଅଗଷ୍ଟରୁ ନେଇକରି 21 ଅକ୍ଟୋବର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିଅଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଏହି ସମୟ ମଧ୍ୟରେ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କିନ୍ତୁ 21 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ, ନିଚସ୍ତ ହେବେ। ତ ଏହାପରେ ଆପଣଙ୍କର କ୍ୟାରିଅରରେ ସମସ୍ୟା ଆସିପାରେ, ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ, କ୍ୟାରିଅରରେ ଲସ୍ ହୋଇପାରେ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ବ୍ୟାପାର ବାଣିଜ୍ୟର କଥା ହେବା, ଯଦି ସପ୍ତମ ଭାବ ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ, ଆଗାମୀ 6 ମାସ ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ବହୁତ ଭଲ ଅଛି। ଖାସ୍ କରି 15 ଅଗଷ୍ଟରୁ ନେଇକରି 15 ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟ ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ବହୁତ ଭଲ ଅଛି। ପୁଣି 15 ସେପ୍ଟେମ୍ବରରୁ ନେଇକରି 15 ଅକ୍ଟୋବର ପର୍ଯ୍ୟନ୍ତର ସମୟ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଟିକେ ଉତ୍ଥାନ ପତନ ଦେଖାଦେଇପାରେ, ଲସ୍ ହୋଇପାରେ, କିନ୍ତୁ 15 ଅକ୍ଟୋବର ପରେ ପୁନର୍ବାର ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଗ୍ରୋଥ୍ ଆସିବ। ବ୍ୟାପାର ବାଣିଜ୍ୟରେ ଆପଣ ଉନ୍ନତି କରିବେ, ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଆପଣ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଶନିଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।